ଶାଗ ମୁଗ ଓଡ଼ିଆମାନଙ୍କର ଗୋଟେ ବହୁତ ସହଜ ଆଉ ସ୍ୱାଦିଷ୍ଟ ରେସିପିଟିଏ। ଆକୁ ବନେଇବା ମଧ୍ୟ ବହୁତ ସହଜ ହୋଇଥାଏ ଆଉ ଦେହ ପାଇଁ ଏହା ମଧ୍ୟ ବହୁତ ଉପକାରୀ ହୋଇଥାଏ। ଯେହେତୁ ଏଥିରେ ଶାଗ ଥାଏ ସେଥିପାଇଁ ଏହା ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ। ତ ଏଇଟାକୁ ବନେଇବା ବହୁତ ସହଜ ହୋଇଥାଏ। ଚାଲନ୍ତୁ ଆଜି ଆମେ ସେହି ରେସିପିକୁ ବନେଇବା। ନମସ୍କାର, ଲିପି ବେହେରା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଶାଗ ମୁଗ ବନେଇବା ପାଇଁ ପ୍ରଥମ ଜିନିଷ ମୁଗ ଡାଲି। ମୁଁ ଏଠି 300 ଗ୍ରାମର ଦେଶୀ ମୁଗ ଡାଲିକୁ ଗୋଟେ ବାଉଲରେ ନେଇକି ଏଥିରେ କିଛି ପାଣି ଦେଇକି କିଛି ସମୟ ପାଇଁ ଏହାକୁ ଛାଡ଼ି ଦେଇଛି। ସେହି ସମୟ ଭିତରେ ଏବେ ମୁଁ ପରିବାକୁ ଛୋଟ ଛୋଟ କରି କାଟି ରଖିବି। ଚାଲନ୍ତୁ ଏବେ ଆମେ ପରିବା ଦେଖିବା। ତ ପରିବା ଭିତରେ ଆପଣମାନେ ଆପଣଙ୍କର ହିସାବରେ ପରିବା ନେଇପାରିବେ। ଯାହାକୁ ଆପଣମାନେ ଖାଆନ୍ତି ନାହିଁ ତାକୁ ଆପଣମାନେ ସ୍କିପ୍ କରିପାରିବେ। ଏଠାରେ କୌଣସି ପରିବା ବାଧ୍ୟତାମୂଳକ ନୁହେଁ। ଯେଉଁଟା ଆପଣଙ୍କୁ ଭଲ ଲାଗେ ଆପଣ ସେହି ପରିବା ଏଠାରେ ପକାଇ ପାରିବେ। ଏଠାରେ ମୁଁ ନେଇଛି ଆଳୁ, ସାରୁ, ବଢ଼ି ଆଉ କୋଶଳା ଶାଗକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ତାପରେ ମୋର ଏଠି ରଖିଛି କଦଳୀ, ଜହ୍ନି, ବାଇଗଣ, ଟମାଟୋ ଏସବୁକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ରଖିଛି। ଆଉ ମଧ୍ୟ ମୁଁ ଏଠାରେ କଖାରୁ ମଧ୍ୟ ନେଇଛି, ତାକୁ ଧୋଇକି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ପ୍ରଥମେ ଆମେ କ'ଣ କରିବା ନା ପ୍ରେସରରେ ସେ ଯେଉଁ ମୁଗ ଡାଲିକୁ ବତୁରେଇଥିଲେ ତାକୁ ଆହୁରି 2ରୁ 3 ଥର ଭଲ ଭାବରେ ଧୋଇକି ଆମେ ପ୍ରେସରରେ ଦେଇଦେବା। ପ୍ରଥମେ ଆମେ ପ୍ରେସରରେ ମୁଗ ଡାଲି ଦେବା। ତାପରେ ଆମେ ଯେଉଁ ସବୁ ପରିବା ରଖିଛେ ସବୁ ପରିବାକୁ ଆମେ ବର୍ତ୍ତମାନ ପାଇଁ ପ୍ରେସରରେ ଦେଇଦେବା। ଯାହା ବି ପରିବା ଆମେ ସବୁ ନେଇଛନ୍ତି ସବୁକୁ ଏକାଥରେ ପ୍ରେସରରେ ଦେଇଦେବା। ଏବେ ଆମେ ସେଥିରେ ପାଣି ଦେବା। ପାଣି ମୁଁ ଏଠି 1/2 ଗ୍ଲାସ୍ ନେଇଛି। ଆପଣଙ୍କ ହିସାବରେ ଆପଣ ପାଣି ନେବେ। ଆଉ ସେଥିରେ ବର୍ତ୍ତମାନ ଆମେ ଦେବା ହଳଦୀ, ଲୁଣ। ମୁଁ ଏଠି କଖାରୁ ପକାଇବା ପାଇଁ ଭୁଲି ଯାଇଛି, ପଛରେ ମୁଁ କଖାରୁଟା ଆଡ଼୍ କରିଛି। ଆପଣମାନେ ଏକାଥରେ ପକାଇବେ ସବୁ ପରିବାକୁ। ମୁଁ ଭୁଲି ଯାଇଥିଲି ସେଥିପାଇଁ ମୁଁ ଏଟାକୁ ପଛରେ ଦେଲି। ହଳଦୀ ଲୁଣ ପକାଇକି ବର୍ତ୍ତମାନ ଆପଣ ଏହାକୁ ଗ୍ୟାସ୍ରେ ବସାଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ। ଲୋରେ 3ଟା ସିଟି ହେବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବେ। 3ଟା ସିଟି ହୋଇଗଲା ପରେ ଆପଣ ତାକୁ କିଛି ସମୟ ରଖିଲା ପରେ ଲିଡ୍ ଖୋଲିବେ। ତା ଭିତରେ ଯଦି ବି କିଛି ପରିବା ସିଝି ନଥିବ ତ ସେ ସିଝିଥିବ। ବର୍ତ୍ତମାନ ମୋର 3ଟା ସିଟି ହୋଇଯାଇଛି। ଦେଖନ୍ତୁ ମୁଁ ବର୍ତ୍ତମାନ ଲିଡ୍ ଖୋଲିଲି। ପରିବାଟା ମୋର ପ୍ରାୟତଃ 70% ସିଝିଯାଇଛି ଭଲ ଭାବରେ। ତାକୁ ଏମିତି ଗୋଟେ ଚାମଚରେ ହାଲକା ହାଲକା ପ୍ରେସ୍ କରିଦେବେ। ତାପରେ ସେଇଥିରେ ଆପଣ ଶାଗ ପକାଇବେ। କାଟି ରଖିଥିବା କୋଶଳା ଶାଗକୁ ପକାଇବେ। ପାଣି ଦେବେ ନାହିଁ କାରଣ ଶାଗରେ ପାଣି ଥାଏ, ତ ଶାଗରୁ ପାଣି ବାହାରିବ, ସେଥିପାଇଁ ଆପଣ ପାଣି ଦେବେନି। ଦେଖିବେ ଯଦି କିଛି ପାଣି ରିକ୍ୱାର୍ଡ଼ ହେଉଛି ଅଳ୍ପ ପାଣି ଦେବେ, ବେଶୀ ପାଣି ମଧ୍ୟ ଦେବେ ନାହିଁ। ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇବେ। ଆଉ ଆର ଲିଡ୍ଟା ଦେବେନି, କାହିଁକି ନା ଲିଡ୍ଟା ଦେଇଦେଲେ ଶାଗର କଲର୍ଟା ଚେଞ୍ଜ ହେଇଯିବ। ଆପଣ ଯଦି ଲିଡ୍ ନ ଦେଇକି ତାକୁ ମିକ୍ସ କରୁଛନ୍ତି ତାହେଲେ ଶାଗର କଲର୍ଟା ସେମିତି ରହିବ, ଯେଉଁଟା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଇଥାଏ। ଶାଗ ଦେଖିବେ ଯେତେବେଳେ ହେଇଗଲା, ବର୍ତ୍ତମାନ ଆଉ ଗୋଟେ କଢ଼େଇ ନେବେ। ସେଥିରେ ଅଳ୍ପ ଟିକେ ତେଲ ଦେବେ। ତେଲ ଗରମ ହେଇଗଲା ପରେ ଆପଣ ଯେଉଁ ବଢ଼ି ରଖିଛନ୍ତି ବଢ଼ିକୁ ଭାଜିଦେବେ। ବଢ଼ିକୁ ଭାଜିକିନା କାଢ଼ିଦେବେ। ବଢ଼ି ଆପଣ ଯଦି ସ୍କିପ୍ କରିବାକୁ ଚାହିଁବେ କରିପାରିବେ। ମୁଁ ଏଠି ଯେଉଁଟା ଘରେ ବନା ହେଇଥାଏ ବଢ଼ି, ସେଇ ବଢ଼ିଟା ନେଇଛି। ଘରେ ଆମର ବନା ହେଇଥିଲା ବଢ଼ି। ତାପରେ ବଢ଼ି ଭାଜି ସାରିଲା ପରେ ସେଇ ସେମ୍ କଢ଼େଇରେ ଆଉ ଟିକେ ତେଲ ଦେଇକି ପିଆଜ ଦେବେ। ପିଆଜ ପରେ କଞ୍ଚା ଲଙ୍କାକୁ ଏମିତି ଟିକେ ଜଷ୍ଟ କଟ୍ ଲଗେଇକି ମୁଁ ଦେଇଛି, କାରଣ ଆମ ଘରେ ଏତେ ରାଗ ଖାଆନ୍ତିନି, ତ ସେଥିପାଇଁ ମୁଁ ଟିକେ ଅଳ୍ପ ରାଗର ୟୁଜ୍ କରିଛି। ଯଦି ଆପଣଙ୍କ ଘରେ ବେଶୀ ରାଗ ଖାଆନ୍ତି ତ ଆପଣ ଆପଣଙ୍କ ଆକର୍ଡ଼ିଂ ରାଗ ପକାଇ ପାରିବେ। ବର୍ତ୍ତମାନ ଟିକେ ଜିରା ଗୁଣ୍ଡ ପକାଇବା। ତାପରେ ସବ୍ଜି ମସଲା ଯେଉଁଟାକି ଆମର, ତାପରେ ଏଠି ମୁଁ ନେଇଛି ଧନିଆ ପାଉଡ଼ର,
ये टिके हेई आसिला परे वर्तमान आमे जो साग मुग को रखी से आमे देदबा। एटा आमे वन टाइप ऑफ तड़का देले सेथिरे कारण साग मुग से हो जाइथिला। जेमती आमे डाली रे छुंक लगे थाउ सेमती साग मुगरे मध्य गोटे छोट छुंक लगाला। जदि आपण से राग खाती तो आपण से पियाज रे लंका पाउडर किंबा लंका गुंड पकई पारिबे। ता ऊपर मु टिके बड़ी पकेली। बड़ी को आपन टिके क्रश करी भी पकई पारिबे जोटा भल भाव में मिसीजिव। आउ जदि आपन गरम गरम खाइबे ना एटा बहुत टेस्टी लगी बहुत टेस्टी। आउ जदि सुखी माने ठंडा हो जाए तो सेटा टिके बसी जाए टिके पानी देकिना माने टिके अधिका पानी थो सेमती ओल्हेबे कारण ये टिके ठंडा हो गला पर बहुत बसी जाए। तो एबे कंप्लीटली साग मुग हमर प्रिपेयर हो गला। एटा बनैबा बहुत सहज थिला किछि एथिरे करबा कष्ट नहीं। खाली परिबा को भल भाबरे काटिकी धोई देबे। आउ साग को टिके भल भाबरे बाछिकी देखिकिना काटिकी नेबे। एटा हम देह पई मध्य बहुत भल होई थाए आ पाटी को मध्य एटा बहुत स्वाद लागि थाए। आपण एटा को सबुथिरे खाइ परिबे। जदि मोर भिडियोटी आपनको भल लागिथिबो ताहले मो चैनल को लाइक करिवे, शेयर करिवे, सब्सक्राइब करिवे। रहिली जय जगन्नाथ।